ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍ ଆରମ୍ଭ କରୁଛି ଆମ ଛୋଟ ଘରୁ। ସକାଳୁ ଆମ ଶୁଆକୁ ଟିକେ ଖାଇବାକୁ ଦେଇଦେଲି, ତାପରେ ନିଜର ମୁଖ୍ୟ କାମ ଆରମ୍ଭ। କାଠ ଆଣିବା ପାଇଁ ଚାଲିଲି ଜଙ୍ଗଲକୁ। ଜଙ୍ଗଲ ଭିତରକୁ ଯାଉ ଯାଉ ଚାରିପଟେ ଭିଉ ଦେଖି ମନଟା ପୁରା ଖୁସି ହେଇଗଲା। ଏମିତି ସୁନ୍ଦର ପ୍ରକୃତି ମଝିରେ କାମ କରିବା ମଜା ହିଁ ଅଲଗା। କାଠ ନେଇ କାମ ସାରି ଏବେ ଘରକୁ ଫେରିଲି। ଘରକୁ ଆସିବା ପରେ ସାଙ୍ଗମାନଙ୍କ ସହିତ ଟିକେ ମଜାମସ୍ତି କଲୁ। ତାପରେ ହଠାତ୍ ପ୍ଲାନ୍ ହେଲା, ଚାଲ ଆଜି ସୁଲେଇପାଟ ଡ୍ୟାମ୍ ବୁଲି ଆସିବା। ବାସ୍, ତାପରେ ଆଉ କ'ଣ, ସାଙ୍ଗମାନଙ୍କ ସହ ବାହାରିଗଲୁ ସୁଲେଇପାଟ ଡ୍ୟାମ୍ ଅଭିମୁଖେ। ରାସ୍ତାରେ ଯେତେ ମଜା, ସେତେ ହିଁ ହସାହସି। ଶେଷରେ ପହଞ୍ଚିଗଲୁ ସୁଲେଇପାଟ ଡ୍ୟାମ୍। ଭାଇ, ଭିଉ ତ ପୁରା ଜବରଦସ୍ତ। ସାଙ୍ଗମାନଙ୍କ ସହ ଟିକେ ଏଠି ବୁଲାବୁଲି କଲୁ, ତାପରେ ଫଟୋ ନେଲୁ ଆଉ ଖୁବ୍ ମଜାମସ୍ତି କଲୁ। ଏତେ ବୁଲାବୁଲି ପରେ ଲେଜ୍ ଆଉ କୁରକୁରେ ବାହାର କରି ସାଙ୍ଗମାନଙ୍କ ସହ ମିଶି ଖାଇଲୁ। ଆଜିର ବ୍ଲଗ୍ ଏତିକିରେ ରଖୁଛି। ସୁଲେଇପାଟ ଡ୍ୟାମ୍ର ପୁରା ବୁଲାବୁଲି ଆଉ ଆମ ସାଙ୍ଗମାନଙ୍କ ସହ ମଜାମସ୍ତି ଅଧା ଅଂଶ ପାର୍ଟ 2ରେ ଦେଖାଇବି। ତେଣୁ ପାର୍ଟ 2 ମିସ୍ କରିବେନି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର ନିହାତି ଭାବରେ କରନ୍ତୁ।